ओम नमः भगवते वासुदेवाय। अथ श्रीमद्भगवद्गीता द्वितीय अध्याय सांख्ययोग श्लोकांक 54। श्री अर्जुन उवाच स्थितप्रज्ञश्च का भाषा समाधिस्थश्च केशव स्थितधिः किं प्रभाषेत् किमासीतः वज्रते किम्। ଭଗବାନଙ୍କ ଉପଦେଶ ଶୁଣି ଅର୍ଜୁନଙ୍କ ମନରେ ଜିଜ୍ଞାସା ଜାଗ୍ରତ ହେଉଛି। ଯେଉଁ ବ୍ୟକ୍ତିର ବୁଦ୍ଧି ସମାଧିରେ ସ୍ଥିର ହୋଇଯାଇଛି ତାଙ୍କ ବିଷୟରେ ଅଧିକ ଜାଣିବାକୁ ସେ ଚାହୁଁଛନ୍ତି। ଅର୍ଜୁନ ପଚାରୁଛନ୍ତି, ହେ କେଶବ, ସମାଧିରେ ସ୍ଥିର ଥିବା ଏହି ବ୍ୟକ୍ତି ଯାହାର ଜ୍ଞାନ ବା ବୁଦ୍ଧି ସ୍ଥିର ହୋଇଯାଇଛି ତାର ଲକ୍ଷଣ ବା ପରିଭାଷା କ'ଣ? ସେହି ସ୍ଥିର ବୁଦ୍ଧି ବ୍ୟକ୍ତି କିପରି କଥା କହେ, ସେ କିପରି ବସେ ବା ରହେ ଏବଂ ସେ କିପରି ଚାଲେ ବା ବ୍ୟବହାର କରେ? ଅର୍ଜୁନ ଏଠାରେ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଆନ୍ତରିକ ସ୍ଥିତି ଏବଂ ବାହ୍ୟ ଆଚରଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସେ ନିଜେ ସେହି ଆଦର୍ଶକୁ ଅନୁସରଣ କରିପାରିବେ। ହରେ କୃଷ୍ଣ।